ପଟ୍ଟଚିତ୍ରର ଏନ୍ତୁଡ଼ିଶାଳା କହିଲେ ପୁରୀ ଜିଲ୍ଲାର ରଘୁରାଜପୁର ଗାଁକୁ ବୁଝାଏ। କଳା ଓ କାରିଗରୀ ଗାଁ ଭାବରେ ଦେଶ ଓ ବିଦେଶରେ ପରିଚୟ ଲାଭ କରିଥିବା ଏହି ଗାଁ ଜନ୍ମ ଦେଇଛି ଅନେକ ପ୍ରତିଷ୍ଠିତ ଶିଳ୍ପୀଙ୍କୁ। ତାଳପତ୍ରରେ ଖୋଦେଇ କରନ୍ତି ଏହି ଶିଳ୍ପୀ, ଲେଖନୀ ମୁନରେ ସୃଷ୍ଟି ହୋଇଥାଏ ଉପନ୍ୟାସ, ତା ସାଙ୍ଗକୁ ପୌରାଣିକ କଥାବସ୍ତୁକୁ ଚିତ୍ର ମାଧ୍ୟମରେ ଜୀବନ୍ତ କରିଥାନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ସହିତ ଅନେକ ଘରକରଣା ସୌନ୍ଦର୍ଯ୍ୟ କାରୁକାର୍ଯ୍ୟ କରିଥାନ୍ତି ଏହି ଗାଁର କାରିଗରମାନେ। ରଘୁରାଜପୁରର କଳାକାରମାନେ ରଙ୍ଗତୁଳିର କାନଭାସରେ କରିଥାନ୍ତି ବିଭିନ୍ନ ପଟ୍ଟଚିତ୍ର। ଦିନେ ଯେଉଁଠି ପର୍ଯ୍ୟଟକଙ୍କ ଗହଳିରେ କମ୍ପି ଉଠିଥିଲା ଐତିହ୍ୟ ଗ୍ରାମ, ଆଜି ସେହି ଗାଁ ସମ୍ପୂର୍ଣ୍ଣ ଶୂନଶାନ। ଆଉ କାରିଗରମାନେ ଏବେ ଚିନ୍ତାରେ, କାରଣ ଏବେ ପୁଣି ଫେରିଛି କରୋନାର ଦ୍ୱିତୀୟ ଲହର। କରୋନା ଭିତରେ ଯେଉଁ ଟୁରିଷ୍ଟମାନଙ୍କର ବନ୍ଦ ହୋଇଗଲା, ଟୁରିଷ୍ଟ ଆସିଲେନି, ବ୍ୟବସାୟ ଭିତ୍ତିକ ସବୁ ବନ୍ଦ ବନ୍ଦ ହୋଇଗଲା, ସେଥିରୁ ସୁଧୁରିକି ଟିକେ ଗଲା ସବୁ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ କରୋନା ଆସି ପହଞ୍ଚିଲାଣି। ଏବେ ବି ଏପର୍ଯ୍ୟନ୍ତ କ'ଣ ହେବ, ଆଉ କିଛି ସ୍ଥିତି କାରିଗରଙ୍କ ଶିଳ୍ପୀକୁଳଙ୍କର ଆଉ ଅବସ୍ଥା ଭଲ ରହିବନି ବୋଲି ଚିନ୍ତା କରାଗଲାଣି। ତାପରେ ସରକାର ଯେଉଁ ଐତିହ୍ୟ ଗ୍ରାମ ବୋଲି ଦେଇଥିଲେ, ହେରିଟେଜ୍ ଡିକ୍ଲେୟାର କରିଥିଲେ, ତା'ର ମାନ୍ୟତା ପାଇକି ମଧ୍ୟ ଗାଁର କିଛି ସେତେ ଭଲ କାମ ହେଲାଳିଆ କାହିଁ ଦେଖାଯାଉନି। ଗୋଟେ କ୍ରାଫ୍ଟ ହେରିଟେଜ୍ ଭିଲେଜ୍ ଡିକ୍ଲେୟାର ହେଉଛି, କ୍ରାଫ୍ଟର କାହିଁ ତା'ର କିଛି ଦେଖିବାକୁ ମିଳୁନି। ଆଡ଼ପ୍ଟେଡ଼୍ କରିକି ନେଲେ ଆମର MP, କାହିଁ ଆଡ଼ପ୍ଟେଡ଼୍ କରିଲା ମଧ୍ୟ ସେଥିରେ ବି କାହିଁ କିଛି ଡେଭଲପ୍ ହେଲା କାହିଁ ଆମକୁ ଦେଖାଯାଉନି। ଗୋଟେ କାରିଗର, ଗୋଟେ ଟୁରିଷ୍ଟ ଆସିବା ଯେଉଁ ଡିକ୍ଲେୟାର ହେଲା, ଟୁରିଷ୍ଟମାନେ ଆସିବେ, କାରିଗରମାନେ ସବୁ ଡେଭଲପ୍ କରିବେ, କାହିଁ ସନ୍ତୋଷଜନକ କିଛି ହେଇପାରୁନି। ନିଶ୍ଚିତ ଐତିହ୍ୟ ଗ୍ରାମ ଉପରେ ପ୍ରଭାବ ପଡ଼ିବନି, ଯଦି ଟୁରିଷ୍ଟ ନ ଆସେ ଆମର ଏଇଟା ଟୁରିଜମ୍ ପ୍ଲେସ୍, ଯଦି ଟୁରିଷ୍ଟ ନ ଆସିବ ଆମ ଗରିବ କଳାକାରମାନେ ଚଳିବେ କେମିତି? ସରକାର ଅବଶ୍ୟ ଦାଣ୍ଡଘର କରିଦେଲେ, ଭଲ ସୁନ୍ଦରିଆ ଦେଖେଇଦେଲେ, ଭଲ ଘରଦ୍ୱାର ହେଇଗଲା, ତେଣୁ ଖାଲି ଭଲ ଘର ଦେଲେ ହେଇଗଲେ ହେଇଯିବନି, ଟଙ୍କିକିଆ ଚାଉଳ ମିଳିଲେ ବି ହେଇଯିବନି, ତା ସାଙ୍ଗକୁ ପୁଣି ଆଉ ଅନ୍ୟାନ୍ୟ ସାରଞ୍ଜାମ ଅଛି, ମାନେ ଖାଇବା ପିଇବା ଭଲ ମନ୍ଦ, ଶାଗ ଶାଗ ଭଲ ମନ୍ଦ ସବୁ ଅଛି, ପିଲାମାନେ ସବୁ ଦାନ୍ତ ହେଇଯିବେ ନା ନାହିଁ, ପିଲାମାନେ ଖାଇବେ ନା ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ନେଇକରି ଦୁଃଖ ଲାଗୁଛି ଯେ କେମିତି କ'ଣ କରାଯିବ। ଏହି ଗାଁର ଶିଳ୍ପୀ ଗୁରୁ ଏବଂ କାରିଗରମାନେ କୁହନ୍ତି, ଫନିରେ ଏଭଳି କ୍ଷୟକ୍ଷତି ହୋଇଥିଲା ଯେ ବର୍ଷେ ହୋଇଗଲା କିନ୍ତୁ କ୍ଷୟକ୍ଷତିର ଭରଣ ପୋଷଣ ହୋଇପାରିଲା ନାହିଁ। ପରେ କରୋନାର କଟକଣା ଯୋଗୁଁ ପର୍ଯ୍ୟଟକମାନେ ଆସିଲେନି, ଫଳରେ କୌଣସି ଜିନିଷ ବିକ୍ରିବଟା ହୋଇପାରିଲା ନାହିଁ। କିଛିଦିନ କଟକଣା କୋହଳ ଭିତରେ କାଁ ଭାଁ ପର୍ଯ୍ୟଟକ ଆସିଲେ, କିନ୍ତୁ ତାହା ସେଭଳି କିଛି ବ୍ୟବସାୟ କରିପାରିଲା ନାହିଁ। ଏବେ ପୁଣି କରୋନା କଟକଣା ଯୋଗୁଁ ପର୍ଯ୍ୟଟକମାନେ ଗାଁକୁ ଆସୁନାହାନ୍ତି, ଫଳରେ ହାତ ବାନ୍ଧି ବସିଛନ୍ତି କାରିଗରମାନେ। ଗାଁରେ 50 ପରିବାର ରହୁଛନ୍ତି, ସମସ୍ତେ ଘରେ ଘରେ କୁଟୀର ଶିଳ୍ପ ଭାବେ ପଟ୍ଟଚିତ୍ର, ତାଳପତ୍ର ଖୋଦେଇ ଏବଂ ହସ୍ତତନ୍ତ ସାମଗ୍ରୀ ନିର୍ମାଣ କରିଥାନ୍ତି, କିନ୍ତୁ ଶିଳ୍ପୀମାନଙ୍କୁ ସରକାର ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ରଘୁରାଜପୁରର ଗାଁର କାରିଗରମାନେ। ଟୁରିଷ୍ଟ ଗୋଟେ ଗୋଟେ ଆସିଲା ବେଳକୁ, ଅଣ୍ଟା ସଳଖିଲା ବେଳକୁ ପୁଣି କରୋନା ଦ୍ୱିତୀୟ ଲହର ଆସି ପହଞ୍ଚିଲାଣି। ଆଉ ଯେଉଁ ଟୁରିଷ୍ଟ ମଧ୍ୟ ଆସୁଥିଲେ ଗୋଟେ ଗୋଟେ ତାଙ୍କ ନିଜ ପର୍ସନାଲ ଗାଡ଼ିରେ, ସିଏ ବି ଆସିବା ଏବେ ବନ୍ଦ କରିଥିଲେ। ସରକାରଙ୍କର ନିୟମ ଅନୁଯାୟୀ ସମସ୍ତେ ମାନୁଛନ୍ତି, ସରକାର ବନ୍ଦ କରିସାରିଲେଣି, ଗାଡ଼ି ମଟର ଚାଲିବନି ରାଜ୍ୟ ବାହାରକୁ ରାଜ୍ୟ ଭିତରେ, ସେଥିପାଇଁ ନିଜ ନିଜର ଯେଉଁ ଥିଲେ ସମସ୍ତେ ଫେରିଯାଇଛନ୍ତି, ଟୁରିଷ୍ଟ ମଧ୍ୟ ଦେଖାନାହାନ୍ତି, ଆଗକୁ ମଧ୍ୟ ଆହୁରି ବିପଦଜନକ ପରିସ୍ଥିତି ସୃଷ୍ଟି ହେବ, ତଥାପି ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ। ଓଡ଼ିଶା ଅନେକ କଳାକୃତିର ଏନ୍ତୁଡ଼ିଶାଳ, ସେଥିମଧ୍ୟରୁ ରଘୁରାଜପୁର ଗାଁ ହେଉଛି ଅନ୍ୟତମ। ଏଠାରେ ଘରର ପ୍ରତ୍ୟେକ ସଦସ୍ୟ ଏପରିକି ମହିଳାମାନେ ମଧ୍ୟ କାରୁକାର୍ଯ୍ୟ କରିଥାନ୍ତି, ହେଲେ ଏହି ପଟ୍ଟଚିତ୍ର ବିକ୍ରି ନ ହେବାରୁ ପରିବାର ପ୍ରତିପୋଷଣ କରିବା ସେମାନଙ୍କ ପାଇଁ କଷ୍ଟକର ହେଉଛି। ସରକାର କାରିଗରଙ୍କ ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ପଟ୍ଟଚିତ୍ରର ଏନ୍ତୁଡ଼ିଶାଳ ରଘୁରାଜପୁର ଏବେ ପର୍ଯ୍ୟଟକ ଶୂନ୍ୟ, ଖାଁ ଖାଁ ଗାଁ ଦାଣ୍ଡ, ଖାଁ ଖାଁ ସମ୍ପୂର୍ଣ୍ଣ ପରିବେଶ। ଏଠି ପ୍ରତିଦିନ ସକାଳ ପାଇଲେ ତୁଳି ଏବଂ ହାତରେ ଚାଲେ କସରତ, କାରଣ କାହିଁକି ନା ଏହା ହେଉଛି ପଟ୍ଟଚିତ୍ରର ଗାଁ। ଅନେକ କିଛି କାରୁକାର୍ଯ୍ୟ କରି ଏ ଗାଁ ମଧ୍ୟ ଦେଶ ବା ରାଜ୍ୟରେ ଏକ ଐତିହ୍ୟ ଗାଁ ବୋଲି ପରିଚିତ ମଧ୍ୟ ହୋଇଛି। କିନ୍ତୁ ଐତିହ୍ୟ ଗାଁରେ କାରିଗରମାନଙ୍କର ପ୍ରତିକ୍ରିୟା ଶୁଣିବେ କିଭଳି ଭାବରେ ଦୟନୀୟ ଅବସ୍ଥାରେ ଚଳୁଛନ୍ତି, ନା ପର୍ଯ୍ୟଟକ ଆସୁଛନ୍ତି, ନା ସରକାର କାରିଗରଙ୍କ ଉନ୍ନତି କଥା ଚିନ୍ତା କରୁଛନ୍ତି। ତେବେ ଦେଖିବାକୁ ବାକି ହେଲା କେବେ ସରକାରଙ୍କର ଏ ଗାଁର
କାରିଗରଙ୍କ ଉପରେ ନଜର ପଡୁଛି। ପୁରୀରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ।